ଆସନ୍ତୁ କଥା ହେବା 1855 ମସିହା ବିଷୟରେ। ସେହି ସମୟରେ ବ୍ରିଟିଶ ଶାସନର ମୂଳ ଦ୍ୱାରକୁ ଦୋହଲାଇ ଦେଇଥିଲା ଗୋଟେ ବଡ଼ ଧରଣର ବିଦ୍ରୋହ। ଆଉ ଏହାର ନେତୃତ୍ୱ ନେଇଥିଲେ ଦୁଇ ଭାଇ ସିଧୁ ମୁର୍ମୁ ଏବଂ କାହ୍ନୁ ମୁର୍ମୁ। ସେମାନଙ୍କ ସଂଗ୍ରାମର କାହାଣୀ ଆଜି ବି ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ରହିଛି। କିନ୍ତୁ କଥା ହେଉଛି, ଏତେ ବର୍ଷ ପରେ ବି ଗୋଟେ ପ୍ରଶ୍ନ ଆସେ, ଆଜି ବି ସେମାନଙ୍କ ନାଁକୁ ଏତେ ସମ୍ମାନର ସହିତ କାହିଁକି ନିଆଯାଏ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଚାଲନ୍ତୁ ଆଜି ଏହି କାହାଣୀ ଭିତରକୁ ଯାଇ ସେହି ରହସ୍ୟକୁ ଖୋଜିବା। ଦେଖନ୍ତୁ, ସେମାନଙ୍କ ପ୍ରତି ଏହି ସମ୍ମାନ କେବଳ ଇତିହାସ ବହି ଭିତରେ ସୀମିତ ନାହିଁ, ଏହାର ପ୍ରମାଣ ଆମ ଚାରିପାଖରେ ଅଛି। ଉଦାହରଣ ସ୍ୱରୂପ, ଝାଡ଼ଖଣ୍ଡରେ ଥିବା ସିଧୋ କାହ୍ନୁ ମୁର୍ମୁ ବିଶ୍ୱବିଦ୍ୟାଳୟ, ଯାହା ଆଜି ହଜାର ହଜାର ପିଲାଙ୍କ ଭବିଷ୍ୟତ ଗଢ଼ୁଛି। ଆଉ କେବଳ ସେତିକି ନୁହେଁ, 2002 ମସିହାରେ ଖୋଦ୍ ଭାରତ ସରକାର ସେମାନଙ୍କର ଅମର ସ୍ମୃତିକୁ ମନେ ପକାଇ ଏକ ସ୍ୱତନ୍ତ୍ର ଡାକ ଟିକେଟ୍ ବି ଜାରି କରିଥିଲେ। ଭାବିଲେ, ଏହା ଥିଲା ସେମାନଙ୍କର ବଳିଦାନ ପାଇଁ ଏକ ଜାତୀୟ ସ୍ୱୀକୃତି। ଆଉ ଏହି ପରମ୍ପରା ଆଜି ବି ଚାଲିଛି। ଏଇଥର ଏକଦମ ଏବେକାର କଥା, 2024ରେ ଦେଶର ଏକ ବଡ଼ ଶିକ୍ଷାନୁଷ୍ଠାନ IIM ରାଞ୍ଚି ନିଜର ଦୁଇଟି ମୁଖ୍ୟ ବିଲ୍ଡିଂର ନାଁ ସିଧୁ ବ୍ଲକ ଆଉ କାହ୍ନୁ ବ୍ଲକ ରଖିଛି। ଏଥିର ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନଙ୍କର ଆଦର୍ଶ ଆଜିର ଯୁବପିଢ଼ିଙ୍କ ପାଇଁ କେତେ ବଡ଼ ପ୍ରେରଣା। ତେବେ ଏତେ ସବୁ ସମ୍ମାନ ପଛର ପ୍ରକୃତ କାହାଣୀଟା କ'ଣ? ଏହାକୁ ଭଲ ଭାବରେ ବୁଝିବା ପାଇଁ ଆମକୁ ଟିକେ ସମୟ ପଛକୁ ଯିବାକୁ ପଡ଼ିବ, ଊନବିଂଶ ଶତାବ୍ଦୀକୁ, ଯେଉଁଠି ଏହି ପୂରା ମହାସଂଗ୍ରାମର ମୂଳଦୁଆ ପଡ଼ିଥିଲା। ତେବେ ଏହି କାହାଣୀର ଆରମ୍ଭ ହେଉଛି ଗୋଟେ ଜାଗାରୁ, ଗୋଟେ ପ୍ରତିଶ୍ରୁତିରୁ। ସେହି ଜାଗାର ନାଁ ଥିଲା ଦାମିନ-ଇ-କୋହୋ। 1832ରେ ବ୍ରିଟିଶମାନେ ସାନ୍ତାଳମାନଙ୍କୁ ଏକ ସୁନେଲି ସ୍ୱପ୍ନ ଦେଖେଇଲେ। ନିଜର ଜମି, ନିଜର ଘର ଆଉ ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ। ସେମାନଙ୍କୁ ଏକ ନୂଆ ଆଶା ଦେଇ ସେଠାକୁ ଆସିବାକୁ ଡକାଗଲା। କିନ୍ତୁ ସେହି ସୁନେଲି ସ୍ୱପ୍ନଟା ବହୁତ ଜଲ୍ଦି ଏକ ଭୟଙ୍କର ଦୁଃସ୍ୱପ୍ନ ପାଲଟିଗଲା। ମହାଜନ ଆଉ ଜମିଦାରମାନେ ସେମାନଙ୍କୁ ଶୋଷଣର ଏକ ଏମିତି ଜାଲରେ ଫସେଇ ଦେଲେ ଯେଉଁଠୁ ବାହାରିବା ସହଜ ନଥିଲା। ପ୍ରଥମେ ଅତ୍ୟଧିକ ସୁଧରେ ଋଣ, ତାପରେ ସେଇ ବାହାନାରେ ଜମି ହଡ଼ପ, ଆଉ ଶେଷରେ ନିଜ ଜମିରେ ହିଁ ବନ୍ଧୁଆ ଶ୍ରମିକ ସାଜିବାର ଦୁର୍ଭାଗ୍ୟ। କିନ୍ତୁ କେତେଦିନ ଆଉ ସହିଥାନ୍ତେ? ସାନ୍ତାଳମାନେ ଚୁପଚାପ ଏହି ଅନ୍ୟାୟ ସହିବାକୁ ପ୍ରସ୍ତୁତ ନଥିଲେ, ଆଉ ସିଧୋ କାହ୍ନୁ ମୁର୍ମୁଙ୍କ ନେତୃତ୍ୱରେ ସେମାନେ ପ୍ରତିରୋଧ ପାଇଁ ଏକାଠି ହେଲେ। ଏହା ହିଁ ଥିଲା ଇତିହାସର ସେହି ନିର୍ଣ୍ଣାୟକ ମୋଡ଼। 1855 ମସିହା, ଜୁନ 30। ଏହି ତାରିଖକୁ ମନେ ରଖିବା ଦରକାର। ଏହି ଦିନ ସିଧୁ, କାହ୍ନୁ, ଚାନ୍ଦ ଏବଂ ଭୈରବ, ଏହି ଚାରି ଭାଇ ବ୍ରିଟିଶ ଶାସନ ଆଉ ଜମିଦାରୀ ପ୍ରଥା ବିରୁଦ୍ଧରେ ସଂଗ୍ରାମର ବିଗୁଲ ବଜାଇଲେ। ଆଉ ଦେଖୁ ଦେଖୁ ବିଦ୍ରୋହର ନିଆଁ ପୂରା ଅଞ୍ଚଳକୁ ବ୍ୟାପିଗଲା। ଆଉ ଏହା କେତେ ବଡ଼ ଥିଲା ଟିକେ ଭାବନ୍ତୁ, 10,000, ହଁ, ପାଖାପାଖି 10,000 ସାନ୍ତାଳ ଏହି ମହାସଂଗ୍ରାମରେ ସାମିଲ ହୋଇଥିଲେ। ଏହା କୌଣସି ଛୋଟ ବିରୋଧ ନଥିଲା, ଏହା ଥିଲା ଏକ ବିଶାଳ ଜନ ଆନ୍ଦୋଳନ। କିନ୍ତୁ ଶେଷ ଯୁଦ୍ଧଟା ଥିଲା ପୂରାପୂରି ଅସମାନ। ଗୋଟେପଟେ ଆଧୁନିକ ବନ୍ଧୁକ ଆଉ ଯୁଦ୍ଧ ହାତୀ ଧରି ବ୍ରିଟିଶ ସେନା, ଆଉ ଅନ୍ୟପଟେ ପାରମ୍ପରିକ ଧନୁଶର ଧରିଥିବା ସାନ୍ତାଳ ଯୋଦ୍ଧା। ଆଉ ସବୁଠୁ ବଡ଼ କଥା ହେଲା, ବ୍ରିଟିଶମାନେ ଛଳନାର ସାହାରା ନେଲେ। ପ୍ରଥମେ ଖାଲି ଗୁଳି ଚଲାଇ ବିଦ୍ରୋହୀଙ୍କୁ ଫାନ୍ଦ ଭିତରକୁ ଟାଣିଲେ, ଆଉ ତାପରେ ଅସଲି ଗୁଳିରେ ସେମାନଙ୍କୁ ନିର୍ମମ ଭାବେ ହତ୍ୟା କଲେ। ତେବେ ହଁ, ସେମାନେ ଯୁଦ୍ଧରେ ହାରିଗଲେ, କିନ୍ତୁ କ'ଣ ସେମାନଙ୍କର ବଳିଦାନ ବୃଥା ଗଲା? ବିଲକୁଲ ନୁହେଁ। ସେମାନଙ୍କର ଏହି ବିଦ୍ରୋହର ପ୍ରତିଧ୍ୱନି ବହୁତ ଦୂର ପର୍ଯ୍ୟନ୍ତ ଶୁଣାଗଲା। ଏହା ବିଷୟରେ କୁହାଯାଏ ଯେ ଯଦିଓ ବିପ୍ଳବକୁ ଦମନ କରାଗଲା, ଏହା ଔପନିବେଶିକ ଶାସନ ଓ ନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ଆଉ ଏହା ସତ। ସେମାନଙ୍କର ବଳିଦାନ ବ୍ରିଟିଶ ସରକାରକୁ ନିଜର ଆଦିବାସୀ ନୀତି ବଦଳାଇବାକୁ ବାଧ୍ୟ କରିଥିଲା। ଏହି ସଂଗ୍ରାମ ପ୍ରକୃତରେ ଇତିହାସର ଧାରା ବଦଳାଇ ଦେଇଥିଲା। ତେବେ ଏବେ ବୋଧହୁଏ ସବୁକିଛି ସ୍ପଷ୍ଟ ହୋଇଯାଉଛି, ନୁହେଁ କି? କାହିଁକି ଆଜି ବି ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ଡାକଟିକଟ ପର୍ଯ୍ୟନ୍ତ ସବୁଠି ସେମାନଙ୍କ ନାମକୁ ଏତେ ସମ୍ମାନ ଦିଆଯାଏ? କାରଣ ଏହା କେବଳ ଗୋଟେ ନାଁ ନୁହେଁ, ଏହା ହେଉଛି ସେମାନଙ୍କ ଅଦମ୍ୟ ସାହସ, ଅତୁଳନୀୟ ବଳିଦାନ ଆଉ ଗୌରବମୟ ଐତିହ୍ୟର ଏକ ସ୍ୱୀକୃତି। ଶେଷରେ ଏହା ଆମ ମନରେ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଏ, ଟିକେ ଭାବିବାକୁ ବାଧ୍ୟ କରେ। ଇତିହାସର ପୃଷ୍ଠାରେ ଏମିତି ଆହୁରି କେତେ ସ୍ଥାନୀୟ ସଂଗ୍ରାମର କାହାଣୀ ଲୁଚି ରହିଛି, ଯାହା ବିଷୟରେ ଆମେ ହୁଏତ ଜାଣିନେ, କିନ୍ତୁ ଯାହା ଆମର ବର୍ତ୍ତମାନକୁ ଗଢ଼ିବାରେ ଏକ ବଡ଼ ଭୂମିକା ନେଇଛି।